So hey guys, welcome back to my vlog. ତ କେମିତି ଅଛନ୍ତି ଆପଣ ସବୁ? ସକାଳୁ ସକାଳୁ ଉଠି ମୁଁ ଟିକେ ମାର୍କେଟ ଆଡ଼େ ଯାଇ ବୁଲି ଆସି, ଚା ଫା ଟିକେ ପିଇ ଦେଇ, ଟିକେ ଫ୍ରେଶ୍ ହେଇଯାଇ ଏବେ ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି, ମାନେ ରୁମ୍ରେ, ଆମ ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିକି ଦେଖିପାରୁଥିବେ, ଏଇଠି ବାପା ବସିକି ତାଙ୍କର ହନୁମାନ ଚାଳିଶା ପଢ଼ୁଛନ୍ତି। ବାପା ଏଇଠି ବସିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ବାପାଙ୍କର ସକାଳୁ ଉଠି ତାଙ୍କର ସେ ଟିକେ ରାଉଣ୍ଡ ମାରିକି ଟିକେ ମାନେ ଚାଲିବାକୁ ଡକ୍ଟର କହିଛନ୍ତି ନା, ବହୁତ ଟିକେ ଚାଲିବା ପାଇଁ। ତ ଯାହା ଖାଇବେ ସେଇଟା ହଜମ କରିବା ପାଇଁକା ଟିକେ ଚାଲିବାକୁ ପଡ଼ିବ। ତ ସେ ଟିକେ ଏଇଠି ଆମ ରୁମ୍ର ବାହାରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଏଇ ପ୍ଲେସ୍ରେ, ଏଇ ଅଳ୍ପ ଛୋଟିଆ ଜାଗାରେ ବାପା ଟିକେ ଚଲାବୁଲା କରିସାରି ତ ଏଇଠି ଆସି ତାଙ୍କର ଚେୟାରରେ ବସି ତାଙ୍କର ହନୁମାନ ଚାଳିଶା ପାଠ କରୁଛନ୍ତି। ତ ହନୁମାନ ଚାଳିଶା ପଢ଼ି ସାରିଲା ପରେ ତାପରେ ସେ ତାଙ୍କର ମେଡ଼ିସିନ ଖାଇକି ତାପରେ ସେ ତାଙ୍କର ବସିବେ, ରେଷ୍ଟ କରିବେ, କ'ଣ କରିବେ। ତ ଆଜିର ସକାଳ ସକାଳର ମାନେ ମର୍ଣ୍ଣିଂର କାମଟା ହେଉଛି ତାଙ୍କର ଏଇଆ। 9ଟା ବେଳକୁ ତାଙ୍କର ଯେଉଁ ଟ୍ରୁ ବିମ୍ ଲାଇଟ୍ ପଡ଼ୁଛି, ତ ଟ୍ରୁ ବିମ୍ ଲାଇଟ୍ ପଡ଼ିବା ପାଇଁ, ପକାଇବା ପାଇଁକା ପ୍ରଥମେ ଗୋଟେ ତାଙ୍କର ଦେଇଛନ୍ତି ଟିକେଟ୍ ପାସ୍। ସେଇଟା ନେଇକି ଏଣ୍ଟ୍ରି କରେଇକି ଆସିବାକୁ ପଡ଼ିବ। ସେ ଗୋଟେ ନମ୍ବର କହିବେ, ସେଇ ସେ ନମ୍ବର ମାନେ କେତେ ନମ୍ବରରେ ତାଙ୍କର ପାସ୍ଟା ହେଇଛି ସେଇଟା କହିବେ। ତ ସେଇଟା ସେଇଟା କହିଲା ପରେ ସେଇ ହିସାବରେ ମାନେ ସେଇ ସମୟରେ ନେଇକି ପୁଣି ଯାଇକି ସେଇଠି 5 ମିନିଟ୍ କି 10 ମିନିଟ୍, ନହେଲେ ଅଧଘଣ୍ଟା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଲାଇଟ୍ ପକେଇକି ଆମେ ଏବେ ହସ୍ପିଟାଲ ଭିତରୁ ବାହାରିଲୁ। ବାପାଙ୍କୁ ନେଇକି ମୁଁ ଯାଉଛି ଚାଲି ଚାଲିକି, ଚାଲି ଚାଲିକି ଯାଉଛି ନେଇକି ରୁମ୍ରେ ଛାଡ଼ିକି। ତ 2 ଘଣ୍ଟା ପୂର୍ବରୁ ଆମେ ଆସିଥିଲୁ। 2 ଘଣ୍ଟା ପରେ ଯାଇ ଲାଇଟ୍ ପଡ଼ିଲା। ମୁଁ ସକାଳେ ଯେମିତିକି କହିଥିଲି, ମାନେ ସକାଳ ଆସିକି ଟିକେଟ୍ କରିକି ଯାଇଥିଲି। ଟିକେଟ୍ କଲା ପରେ ପୁଣି ସେ ସେଠୁ ଡାକିଲେ। ଡାକିଲା ପରେ ଆସିଲୁ। ଆସିଲା ପରେ ସେଠୁ ଅଧଘଣ୍ଟା ଘଣ୍ଟାଏ ବସିଛୁ, ତାପରେ ସେଠୁ ଲାଇଟ୍ ପଡ଼ିଲା। ଘରେ ବାପାଙ୍କୁ